କାହିଁକିର କାରଣ ଖୋଜୁଛି, କାରଣ ମୋତେ ବହୁତ ଖରାପ ଲାଗିଲା ଯେହେତୁ ଏତେ ଦିନର ସାମ୍ବାଦିକ ସମସ୍ତେ ମୋତେ ଜାଣିଛନ୍ତି, ମୋର ସୋସିଆଲ ଲାଇଫ୍ ବି ଗୋଟେ ଅଛି, ମୋତେ ବହୁତ ଖରାପ ଲାଗିଛି। ମୁଁ ଜାଣିନି ସମସ୍ତଙ୍କ ସାମ୍ନାରେ ମୋତେ ଚାପଟା ମାରି ମାରି ମୋତେ ବାଧିଲେ ମୁଁ ଏବେ ଯାଇବି କାରଣ ଖୋଜୁଛି। ମୁଁ ଏପର୍ଯ୍ୟନ୍ତ କାହିଁକିର କାରଣ ଖୋଜୁଛି, କାରଣ ମୋତେ ବହୁତ ଖରାପ ଲାଗିଲା ଯେହେତୁ ଏତେ ଦିନର ସାମ୍ବାଦିକ ସମସ୍ତେ ମୋତେ ଜାଣିଛନ୍ତି, ମୋର ସୋସିଆଲ ଲାଇଫ୍ ବି ଗୋଟେ ଅଛି, ମୋତେ ବହୁତ ଖରାପ ଲାଗିଛି। ମୁଁ ଜାଣିନି ସମସ୍ତଙ୍କ ସାମ୍ନାରେ ମୋତେ ଚାପଟା ମାରି ମାରି ମୋତେ ବାଧିଲେ ମୁଁ ଏବେ ଯାଇବି କାରଣ ଖୋଜୁଛି। ମୁଁ ଏପର୍ଯ୍ୟନ୍ତ କାହିଁକିର କାରଣ ଖୋଜୁଛି, କାରଣ ମୋତେ ବହୁତ ଖରାପ ଲାଗିଲା ଯେହେତୁ ଏତେ ଦିନର ସାମ୍ବାଦିକ ସମସ୍ତେ ମୋତେ ଜାଣିଛନ୍ତି, ମୋର ସୋସିଆଲ ଲାଇଫ୍ ବି ଗୋଟେ ଅଛି, ମୋତେ ବହୁତ ଖରାପ ଲାଗିଛି। ମୁଁ ଜାଣିନି ସମସ୍ତଙ୍କ ସାମ୍ନାରେ ମୋତେ ଚାପଟା ମାରି ମାରି ମୋତେ ବାଧିଲେ ମୁଁ ଏବେ ଯାଇବି କାରଣ ଖୋଜୁଛି। କବିତା, ସେ ଦେବସ୍ମିତା ହୁଅନ୍ତୁ କି ଦେବସ୍ମିତା ଜାଗାରେ ମୁଁ ବି ହେଉ କି ଆପଣ ବି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ହାତ ପ୍ରଥମେ କାହିଁକି ଜଣେ ଉଠେଇବ? କ'ଣ ପାଇଁ ପବ୍ଲିକ ପ୍ଲେସ୍ରେ ଜଣେ ପ୍ରଯୋଜକ, ଜଣେ କାର୍ଯ୍ୟରତ ସାମ୍ବାଦିକ ବା ସାମ୍ବାଦିକଙ୍କୁ ଅସଭ୍ୟ ବ୍ୟବହାର କାହିଁକି କରିବ? ଏହି ପ୍ରଶ୍ନର ଉତ୍ତର ନିହାତି ଭାବରେ ଟୁଟୁ ନାୟକ ଦେବାର ଆବଶ୍ୟକ ରଖିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ପ୍ରତିବାଦ ମଧ୍ୟ ହେବା ଦରକାର। ଆଜି ଟୁଟୁ ନାୟକ ମାରିଲେ, କାଲି ଆଉ କିଏ ମାରିବ? ଅର୍ଥାତ୍ ଏଠି ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଏବଂ ସେଲ୍ଫ ରେସ୍ପେକ୍ଟ ଯାହାକୁ ଆମେ କହୁଛେ, ତା ପ୍ରତି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କବିତା, ନିହାତି ଭାବରେ ଗୋଟେ କଥା ହେଉଛି କି ସବୁବେଳେ ସାମ୍ବାଦିକଙ୍କୁ ଆମେ ଅନେକ ସ୍ଥାନ ଦେଖି ଆସିଛେ, ସାମ୍ବାଦିକ ଉପରେ ଆକ୍ରମଣ ହେବା, ସାମ୍ବାଦିକ ସୁରକ୍ଷିତ ନୁହେଁ ବୋଲି ଆମେ ବାରମ୍ବାର ଖବର ପ୍ରସାରଣ କରିଛେ। କିନ୍ତୁ ଆଜି ଯେଉଁ ଘଟଣା ମହିଳା ସାମ୍ବାଦିକ ଉପରେ ଅସଦାଚରଣ ବା ହାତ ଉଠାଇବା ପ୍ରସଙ୍ଗ ଯାହା ରହିଛି, ଆଉ ଏହାକୁ ଗୋଟେ ଦୃଢ଼ ନିନ୍ଦା ସବୁ ଜାଗାରୁ କରାଯାଉଥିଲେ ମଧ୍ୟ ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଟୁଟୁ ନାୟକ କଥା ଯଦି କହିବା, ସେ ସବୁବେଳେ ଲାଇମ୍ ଲାଇଟ୍ରେ ରହିବାକୁ ଚେଷ୍ଟା କରନ୍ତି। ତାଙ୍କର ଯଦିଓ କହିବା ଫିଲ୍ମ ଯଦିଓ ତାଙ୍କର ନାହିଁ, କିନ୍ତୁ ସେ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି ବିଭିନ୍ନ ପ୍ରସଙ୍ଗକୁ ନେଇକି। ସେ କାଷ୍ଟିଂ କାଉଚ୍ ମାମଲା ହେଉ ବା କାହା କଳିରେ ନିଜକୁ ଇଣ୍ଟରଫେୟାର କରିବା ହେଉ କି କାହାକୁ ବ୍ୟାନ୍ କରିବା ପ୍ରସଙ୍ଗରେ ହେଉ, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ସେ ନିଜକୁ ସାମ୍ନାକୁ ଆଣନ୍ତି ଏବଂ ହାଇଲାଇଟ୍ ହୁଅନ୍ତି। ଆଉ ଏଇଭଳି ପ୍ରସଙ୍ଗ ଯଦି ଆଜି କୌଣସି ବି ସମୟରେ ଆପଣ ସାମ୍ବାଦିକଙ୍କ ସହିତ ଆମେ ଭେଟ ପଡ଼ୁ, ଯେତେବେଳେ ଫିଲ୍ମ ରିଲିଜ୍ ହୋଇଛି, ସମସ୍ତେ ଆସିଛନ୍ତି, ପ୍ରଯୋଜକ ଆସିଛନ୍ତି, ଡାଇରେକ୍ଟର ଆସିଛନ୍ତି, ଅନ୍ୟ ସାମ୍ବାଦିକମାନେ ଅଛନ୍ତି, ଯଦି ସେହି ସମୟରେ ଯଦି ଦେଖା ବି ହେଲା ତ ଆପଣ ସିଧାସଳଖ କଥା ହେଇପାରିଥାନ୍ତେ, ହାଇ ହ୍ୟାଲୋ କରିପାରିଥାନ୍ତେ। କିନ୍ତୁ କାହିଁକି ଏଇଭଳି ଭାବରେ କାହିଁକି ଗୋଟେ ବାଡ଼େଇକି କଥା ହେବା ବା ଟଚ୍ କରିବାର କେତେ ଦୂର ଆବଶ୍ୟକତା ରହିଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଟୁଟୁ ନାୟକ କରିବା ପାଇଁ ଏଭଳି ସାହସ ତାଙ୍କୁ କିଏ ଦେଲା? ମହିଳା ସାମ୍ବାଦିକଙ୍କ ଉପରେ ହାତ ଉଠାଇବାକୁ ସାହସ କିଏ ଦେଲା ବୋଲି ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କବିତା, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆଉ କିଏ ରହିଛନ୍ତି କି ସେ ଜାଗାରେ? କ'ଣ ଘଟିଥିଲା ଏକ୍ଜାକ୍ଟଲି? କ'ଣ ପାଇଁ ଦେବସ୍ମିତା ମାନେ କେଉଁ ଫିଲ୍ମ ପାଇଁ ମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ? ଟୁଟୁ ନାୟକର ଏଣ୍ଟ୍ରି ନା ଏକ୍ଜିଟ୍ ସମୟରେ ଘଟଣାଟି ଘଟିଲା, ପୁରା ଘଟଣାଟା କ'ଣ ଥିଲା, ଦୃଶ୍ୟ କ'ଣ ଥିଲା? କାରଣ ଦେବସ୍ମିତା ଯାହା କହିଲେ କି ସେ ନିଜେ ବି ଏବେ ବୁଝିପାରୁନାହାନ୍ତି, କାରଣ ଖୋଜୁଛନ୍ତି ଯେ ସେ କାହିଁକି ତାଙ୍କୁ ମାଡ଼ ମାରିଲେ ବୋଲି। ଦେଖନ୍ତୁ, ଆମେ ଯଦି ପୁରା କଥାଟା କହିବା, ତେବେ ଆଜି 12:15 ସ୍ୱାତି ହଲ୍ରେ ରିଲିଜ୍ ହୋଇଥିଲା ଫିଲ୍ମ ପ୍ରଥା, ଏବଂ ପ୍ରଥା ରିଲିଜ୍ ସମୟରେ ସମସ୍ତ ମେମ୍ବର ସେଇଠି ରହିଥିଲେ। ସେ ପ୍ରଯୋଜକ କଥା କୁହନ୍ତୁ, ହିରୋ ହିରୋଇନ୍ ସମସ୍ତେ ରହିଥିଲେ, ପ୍ରଥା ଫିଲ୍ମର ସମସ୍ତେ ରହିଥିଲେ, ଏବଂ ଅନ୍ୟ ଯେହେତୁ ପ୍ରିମିୟର ସୋ, ଅନ୍ୟ ପ୍ରଯୋଜକ ଡାଇରେକ୍ଟରମାନେ ମଧ୍ୟ ରହିଥିଲେ, ଏବଂ ସାମ୍ବାଦିକମାନେ ସବୁ ଚ୍ୟାନେଲ୍ରୁ ରହିଥିଲେ। ସେହି ସମୟରେ ଯଦି କହିବା କି ଯେତେବେଳେ ସମସ୍ତେ କଥା ହେବା ସମୟରେ ହିଁ ଟୁଟୁ ନାୟକଙ୍କର ଏଣ୍ଟ୍ରି ହୋଇଥିଲା, ଏଣ୍ଟ୍ରି ହେବା ଫଳରେ ଦେବସ୍ମିତାଙ୍କୁ ସେ କାହିଁକି ଏଭଳି ଭାବରେ ଟଚ୍ କଲେ ବା କାହିଁକି ବାଡ଼େଇଲେ ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।